ଶାଗ ପଡୁଛି। ଆଉ ଶାଗ କ'ଣ କରିବ? ଶାଗ ଭଜା ହବ ଏଇଟା। ଆଉ ବଜାରକୁ ନେଉଛ? ବଜାରରୁ ସକାଳେ ନେଇଥିଲି। ହୁଁ। ଆଉ ଅଇକା ଘରେ ଦରକାର ହେଲା ତ। ହଁ। ଆଉ ବୋଉମାନେ ଆମର କହିଲେ ହୁଁ। ଶାଗ ଦିଟା ବାପା ଆଣ ହୁଁ। ଆଉ ଭଜା ହବ। ଆଉ ଯେଉଁ ବଜାରରେ ଯାଉଛ ଶାଗ ରେଟ୍ କେତେ ଅଛି? ଶାଗ ବର୍ତ୍ତମାନ ଟିକେ ରେଟ୍ କଟିଛି। ହୁଁ। ତଥାପି 3 ବିଡ଼ା 20, ହଁ। 4 ବିଡ଼ା 20 ଏମିତି ଚାଲିଛି ଆଉ। ଆଉ ଭଲ ରେଟ୍ ରହିଛି ତ ତାହେଲେ? ହଁ ତଥାପି ଗୁଡ଼ା ଦୃଷ୍ଟିରୁ ଭଲ ଅଛି। ହଁ। ଶାଗ ପାଇଁ ଏ ରେଟ୍ ରହିଲେ ଠିକ୍ ରହିବ। ଆଉ କେଉଁ ବଜାର ଯାଉଛ ବିକ୍ରି କରୁଛ? ଆମର ବଜାର ଛତ୍ରବଜାର ଯିବୁ, ନୂଆ ବଜାର ଯିବୁ, ସିଡ଼ିଏ ଯିବୁ। ଆମର ମାର୍କେଟ ଯୋଉଠୁ ଆମକୁ ଭଲ ଲାଗିଲା। ଦାଦା ତମେ ସାଇକେଲ ନେଇକି ଏତେ କଷ୍ଟ କରି ଯାଉଛ? ସାଇକେଲ ବାପା ଆସିନ, ଏବେ ସିନା ଗାଡ଼ିଟା ହେଇଗଲା। ହଁ। ମୋତେ 61 ବର୍ଷ ମୋତେ ହେଲା। ଯେତେବେଳେ ଗାଡ଼ି ମଟର ନଥିଲା, ହଁ। ପୁଣି 1.5 କୁଇଣ୍ଟାଲ 2 କୁଇଣ୍ଟାଲ ମାଲ ନେଇ ଆମେ ଯାଉଥିଲୁ ତ। ହଁ ଦାଦା ଆମର କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ଆଉ ଆମ ଦାଦା ବହୁତ ପରିଶ୍ରମ କରୁଛନ୍ତି, ସାଇକେଲ ନେଇକି ନିଜେ ଯାଉଛନ୍ତି ବଜାରକୁ ଦେଖନ୍ତୁ। ହଁ।